ବନ୍ଧୁ ନମସ୍କାର। ଆମେ ମହାନ ଆୟୁର୍ବେଦିକ ସଂସ୍ଥା AWPLରେ କାମ କରୁଛୁ ଆଉ ବହୁତ ସୁନ୍ଦର ସୁନ୍ଦର ଚମତ୍କାର ରେଜଲ୍ଟ ମଧ୍ୟ ଏଇ ଆମର AWPL ଆୟୁର୍ବେଦିକ ପ୍ରଡ଼କ୍ଟ ମାଧ୍ୟମରେ ଆମେ ଅଲ୍ ଇଣ୍ଡିଆ ଲେବୁଲ୍ ଚାରିଆଡ଼େ ରେଜଲ୍ଟ ନେଉଛୁ। ଆଜି ସେଇଭଳିଆ ଗୋଟେ ସୁନ୍ଦର ରେଜଲ୍ଟ ଆମେ ପାଇଛୁ। ଚାଲନ୍ତୁ, ଡାଇରେକ୍ଟ ଯେଉଁ ରେଜଲ୍ଟ ଯିଏ ପାଇଛନ୍ତି ପେସେଣ୍ଟ, ତାଙ୍କ ମମିଙ୍କ ସହିତ କଥା ହେବା ଆଉ ତାଙ୍କ ମୁହଁରୁ ଶୁଣିବା। ତାପରେ କ'ଣ ପ୍ରଡ଼କ୍ଟ ଖାଇଛନ୍ତି ସିଏ, ତାଙ୍କ ପୁଅ, ତାଙ୍କୁ ବି ଦେଖିବା, ତାଙ୍କୁ କେମିତି ଲାଗୁଛି, ତାଙ୍କ ବିଷୟରେ କଥା ହେବା। ତ ଆସନ୍ତୁ। ମ୍ୟାଡ଼ାମ୍, ନମସ୍କାର। ତ ମ୍ୟାଡ଼ାମ୍, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ କ'ଣ ସମସ୍ୟା ଥିଲା ତା ବାବଦରେ କୁହନ୍ତୁ। ତାପରେ ଆମର ଯେଉଁ ଆୟୁର୍ବେଦିକ ପ୍ରଡ଼କ୍ଟ ଖାଇଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି ପୁଅର, ସେ ବାବଦରେ ଟିକେ କୁହନ୍ତୁ। ପ୍ରଥମ ହେଲା, ମୋ ନାଁ ସୁକୁମାରୀ ମଲ୍ଲିକ। ମୋ ପୁଅର ଦେହ ବହୁତ ଖରାପ ହେଉଥିଲା। ତ ତାକୁ କଫ ରହୁଥିଲା ବହୁତ ମାତ୍ରାରେ ଆଉ ତାର ଦେହରେ ଯାଦୁ କି କାଛୁ କ'ଣ ଥିଲା ମୁଁ ତ ଜାଣିନି। ତାର ଦେହଟା ବହୁତ, ଦେହ ସାରା ପୁରା ଏଲାର୍ଜି ହିଁ, ପୁରା ଫୁଲ୍ ସେ ହିଁ ରହିଗଲା। ମୁଁ ଯେତେ ମେଡ଼ିସିନ ତାକୁ ଦେଲି, କୌଣସି ପ୍ରକାର ମେଡ଼ିସିନ କାମ କଲା ନାହିଁ। ତ ଆମର ଜଣେ ସାର୍ ଅଫଲାଇନ୍ରେ ଆସିଥିଲେ। ମୋର ବି ବିଶ୍ୱାସ ହେଉନଥିଲା କି ସେ ମେଡ଼ିସିନଟା ଠିକ୍ ହେବ ବୋଲି। ଯେତେବେଳେ ମୁଁ ଦେଲି ସେ ମେଡ଼ିସିନ, ବହୁତ କୁଣ୍ଡେଇ ହେଉଥିଲା, ପାଣି ବାଜିଲେ ତ ଅଧିକ ମାତ୍ରାରେ ସେ ହେଉଥିଲା। ତେଣୁକରି ମୁଁ ବହୁତ କାନ୍ଦିଲି ବି। କାନ୍ଦିଲା ପରେ ତାପରେ ସାର୍ଙ୍କ ସହିତ ମୋର ଭେଟ ହେଲା। ଭେଟ ହେଲା ପରେ ମୁଁ ସେ ମେଡ଼ିସିନ ୟୁଜ୍ କଲା ପରେ ମୋ ପୁଅର 8 ଦିନ ପରେ, 15 ଦିନ ତ କହିବା ଦୂରର କଥା, 8 ଦିନ ପରେ ପୁଅର ଦେହ ଠିକ୍ ଆସିଲା। ଆସିଲା ପରେ ମାସେ ହେଲା ବେଳକୁ ପୁରା କମ୍ପ୍ଲିଟ୍ ମୋ ଛୁଆର ଅଛି। ଶ୍ୱାସ ଯେତେ ମାତ୍ରାରେ ହେଉଥିଲା, ଏବେ ବି ଆଉ ଶ୍ୱାସ ନାହିଁ। ତେଣୁ ମୁଁ ଏତେ ପଇସା ଖର୍ଚ୍ଚ କରିସାରିଲିଣି, 2 ଲକ୍ଷ ପରେ ଖର୍ଚ୍ଚ କଲା ପରେ ମୋର ଭଲ ହେଲାନି ଛୁଆର। ଯଦି 4-5 ହଜାର ଟଙ୍କାରେ ମୋ ଛୁଆର ଦେହ ଠିକ୍ ହେଇଯାଉଛି, ତ ଆପଣଙ୍କୁ ବି ମୁଁ ଏତିକି ରିକ୍ୱେଷ୍ଟ ବି କରୁଛି, ଆମେ ଏ ମେଡ଼ିସିନ ଖାଇଲା ପରେ ରେଜଲ୍ଟ ପାଉଛୁ, ଆପଣ ବି ଏ ମେଡ଼ିସିନ ୟୁଜ୍ କରନ୍ତୁ। ମୁଁ ଏ ସଂସ୍ଥାରେ କାମ କଲା ପରେ ଇନକମ୍ ବି କରୁଛି। ତେଣୁକରି ଆପଣମାନେ ଆମ ସହିତ ବି ଆମର ପ୍ରଡ଼କ୍ଟ ଖାଆନ୍ତୁ, ଦେଖନ୍ତୁ, ତାପରେ ଆମ ସହିତ କାମ ବି କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶୁଣିଲେ ତ ଆପଣମାନେ ମ୍ୟାଡ଼ାମ୍ଙ୍କ ମୁହଁରୁ, ସେ ଆଜି ଏତେ ଏକ୍ସାଇଟେଡ଼ ଅଛନ୍ତି, ଯାହାଦ୍ୱାରା କି ଆମର ଏ ସଂସ୍ଥାରେ ମଧ୍ୟ କାମ କରୁଛନ୍ତି ଏଇ ଭାବନାରେ। ତାଙ୍କ ମାଧ୍ୟମରେ ମଧ୍ୟ କିଛି ପେସେଣ୍ଟ ଭଲ ହେବା ଆରମ୍ଭ ହେଲେଣି। ତାଙ୍କ ମାଧ୍ୟମରେ କିଛି ପେସେଣ୍ଟକୁ ପ୍ରଡ଼କ୍ଟ ଦିଆଯାଉଛି। ଏବେ ଚାଲନ୍ତୁ, ଆମେ କଥା ହେବା ମ୍ୟାଡ଼ାମ୍ଙ୍କ ପୁଅଙ୍କ ସହିତ। ତାଙ୍କୁ କେମିତି ଲାଗୁଛି ଏ ପ୍ରଡ଼କ୍ଟ ଖାଇଲା ପରେ ଆଉ କ'ଣ କ'ଣ ପ୍ରଡ଼କ୍ଟ ଖାଇଛନ୍ତି, ସେ ନିଜେ ଆମକୁ କହିବେ। ଆସ ବାବା। ପ୍ରଥମେ ତୁମକୁ କେମିତି ଲାଗୁଛି ଏ ପ୍ରଡ଼କ୍ଟ, ମୋତେ କୁହ। ଭଲ ଲାଗୁଛି। ବଡ଼ ପାଟିରେ କୁହ, ସମସ୍ତଙ୍କୁ ଶୁଣିବେ। ଏ ପ୍ରଡ଼କ୍ଟ ଖାଇସାରିଲା ପରେ ଟିକେ ଯେତେ ଦେହ ଖରାପ ହେଉଥିଲା, ଆଉ ସେତେ ହେଉନି ଆଉ ଭଲ ଲାଗୁଛି ଟିକେ। ହଁ, କ'ଣ କ'ଣ ପ୍ରଡ଼କ୍ଟ ଆପଣ ଖାଇଥିଲେ, ଟିକେ କୁହନ୍ତୁ, ଦେଖାନ୍ତୁ। ଏଟା କଫଡକ୍ ସିରପ୍ ଖାଇଥିଲି। କଫ ଯୋଉ ହଉଥିଲା, କାଶ ହଉଥିଲା, ସେ ଟିକେ କମେଇ ଦେଇଥିଲା। ଓକେ, ତାପରେ? ଆଉ ଏଟା ଆଲର୍ଜି ପାଇଁ ରକ୍ତ ଡକ୍ ସିରପ୍ ଖାଉଥିଲି। ରକ୍ତ ଯେଉଁ ଆଲର୍ଜି ହେଇଛି ସ୍କିନ୍ରେ, ତା ପାଇଁ। ଓକେ, ତାପରେ? ତାପରେ ସେଇ ଯାଦୁ କାଛୁ ଯୋଉ ହଉଥିଲା, ସେଇଟା ଆଲର୍ଜି ଡକ୍ ଖାଇଲାଠୁ ସେ କମେଇ ଦେଇଥିଲା। ଓକେ, ତାପରେ? ଆଉ ଏଇଟା ହଉଛି ଆସ୍ତମା ଡକ୍ଟା। ଏଇଟା ଯୋଉ କଫ ହଉଥିଲା, ଯେଉଁ ଆସ୍ତମା ହେଉଥିଲା, ଯେଉଁ ଶ୍ୱାସ, ତା ପାଇଁ। କମେଇ ଦେବ। ଠିକ୍ ଅଛି। ତା ସହିତ ମଧ୍ୟ ବନ୍ଧୁ ଥିଲା ଚ୍ୟବନପ୍ରାଶ। ଏଇସବୁ କମ୍ବିନେସନରେ ଖାଇକି ଆଜି ସୁସ୍ଥ ଅଛନ୍ତି। ଆପଣ କେମିତି ଲାଗୁଛି? ଏବେ ଆଉ ଭଲ ଲାଗୁଛି ଆଉ। ଆପଣ କ'ଣ କହିବେ, ସବୁ ଯେଉଁମାନେ ରୋଗ ବେମାରରେ ଆଜିକାଲି ଏଲୋପାଥିକ ମେଡ଼ିସିନରେ ଭଲ ହେଉନାହାନ୍ତି, ତାଙ୍କୁ ଆୟୁର୍ବେଦିକ ଉପରେ ଆପଣ କ'ଣ ମେସେଜ ଦେବେ? ଏଲୋପାଥି ଡକ୍ଟର ଯେହେତୁ ତିଆରି କରିଛନ୍ତି, ଏଇଟା ଖାଇବା ଭୁଲ ନୁହଁ। ଏଇଟା ହେଲେ ଦବେଇ ଦେବ। ହେଲେ ହୋମିଓ ଯୋଉ ଆୟୁର୍ବେଦିକ ଯୋଉ ମେଡ଼ିସିନ ବାହାରିଛି, ଏଇଟା ଖାଇଲେ ପୁରା ଏ ରୋଗଟାକୁ କ୍ଲିୟର କରିଦେବ। ତ କ'ଣ କହୁଛନ୍ତି, ସମସ୍ତେ ଆୟୁର୍ବେଦିକ ଆପଣେଇବା ଦରକାର? ହଁ। ହୁଁ। ଓକେ। ଆୟୁର୍ବେଦିକ। Thank you ବନ୍ଧୁ, ଜୟ ଜଗନ୍ନାଥ।